कौन हाय कर दी हाय कर फ्रेंड्स देखु आईसा मो पाखे अच्छी मो भाणीजी मो पाखे बस आज जाऊ बाबा ग्यारेज को ग्यारेज रे भसाणी आपण मान को देखेबू आ भसाणी तो हूँ खाया पिया भी हूँ आम भी खाइबू मटन हूँ आईसा कह मटन हूँ मटन भी खाइबू आपण मान को देखेबू आईसा कौन कर सब आज बुले कि मत देख आपण को देख ग्यारेज को जीवा चलन जा हम ग्यारेज को जीवा देखिए कौन सब होई वर्षा बहुत जोर होउ छी देखंतु वर्षा रो भी व्यू नियंतु वर्षा रो भी देखंतु हम वर्षा रे भी जाऊ छु वर्षा रे भी मजा नउ छु हम जोर बहुत जोर वर्षा होउ छी देखंतु रास्ता रे भी केते पानी हे गलानी पानी देखा ये वर्षा होते पानी भी हो जाए रास्त महानदी में भी पा आसी आप देखे महानदी में कमी पा आ चल आज मोर गाइड अच्छी आईसा आईसा टोटल गाइड कर महानदी के सुंदर व्यू देखते आप पानी महानदी में आईसा भी मो सांगे अच्छी आम दीज जाऊ आज विश्वकर्मा पूजा भसाणी देखु भसाणी के चली विश्वकर्मा पूजा देखु आपण मैं देखा सब कमी पकाचं ठाकुर को गणेश पूजा सरी जा गणेश पूजा दिन कौन करती सब
ଯିବା। ଦେଖନ୍ତୁ ଆପଣ ମାନେ କେତେ ରାସ୍ତାର ସୁନ୍ଦର ଭିୟୁ। ବର୍ଷା ପାଖରେ ଦୁଇ ସାଇଡ଼ରେ ଗଛ ଅଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଆମର ମଙ୍ଗୁଳି ପାଖାପାଖି ରାସ୍ତା, ବହୁତ ସୁନ୍ଦର ଭିୟୁ। ଭିୟୁର ଏନ୍ଜୟ କରନ୍ତୁ। ଯାଉ, ଆମେମାନେ ଆସି ପହଞ୍ଚିଗଲୁ ମା ସନ୍ତୋଷୀ ବଡ଼ି ବିଲ୍ଡର। ଏଇଟା ହେଲା ଜୋଇଙ୍କର ଗ୍ୟାରେଜ। ଏଠି ଓନ୍ଲି ଟ୍ରକ୍ ବଡ଼ି ତିଆରି ହୁଏ। ଆପଣମାନେ ବି କଣ୍ଟାକ୍ଟ କରିପାରିବେ, ଯାହାର ବି ବଡ଼ି ତିଆରି ହେବ ସେ ବୋର୍ଡ଼ରେ ଲେଖା ଅଛି ନମ୍ବର, ଆପଣମାନେ ଦେଖିପାରିବେ। ବହୁତ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଭିତରେ ବି ପାଣି ହୋଇଯାଇଛି ଟିକେ। ଆମେ ପହଞ୍ଚୁ ପହଞ୍ଚୁ ବିଶ୍ୱକର୍ମା ବି ଭସାଣି ସରିଗଲେଣି। ଚାଲନ୍ତୁ ଦେଖିବା କ'ଣ ଖାଇବା ପିଇବାକୁ ହେଇଛି। କ'ଣ କହୁଛୁ କହୁନୁ? ଖାଲି ନଡ଼ିଆ? ଏଇଟା ହେଲା ଭୋଗ, ସୋମ ଆଣିକି ଆସି ପହଞ୍ଚିଲେ। ବର୍ଷା ବହୁତ ଜୋରେ ହେଉଛି, ଆମେ ମାନେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଭୋଜି ଚାଲିଛି, ମେନ୍ ରୋଷେଇଆ ନନା ଅଛନ୍ତି ଆମର, ପିଲାମାନେ କାକୁଡ଼ି ସାଲାଡ଼ ବି କରୁଛନ୍ତି। ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି, ବହୁତ ଜୋରେ, ଭୟଙ୍କର ଜୋରେ ବର୍ଷା ହେଉଛି।
ତାପରେ ଘାଣ୍ଟି ଦେଉଛନ୍ତି କାକୁଡ଼ି ସାଲାଡ଼ ଖତରନାକୁ ଦେଖିଲି ଦେଖନ୍ତୁ ଏଇଟା ହେଲା ଅନ୍ନ ଅରୁଆନ୍ନ ରେଡ଼ି ଏଇଟା ହେଲା ମଟନ କଷା ଚାଲିଛି ବହୁତ ସୁନ୍ଦର ମେନ୍ ରୋଷେଇ ନନା ମଟନ ରୋଷେଇ ମଟନ ସ୍ପେଶାଲିଷ୍ଟ କିଏ ରୋଷେଇଆ ତମେ ରୋଷେଇଆ ନା ଇଏ ରୋଷେଇଆ ନନା ସେଦିନ ଚିକେନ କରିଥିଲେ ନନା ତ ମଟନ କରନ୍ତି କଣ ବାହାରେ ଦେବ ଦେଖନ୍ତୁ ଅଫିସ ଭିତରେ କେତେ ସୁନ୍ଦର ଭାବେ ଠାକୁର ସଜେଇଛନ୍ତି ବହୁତ ସୁନ୍ଦର ଏବେ ଆଇସା ରେଡ଼ି ଖାଇବା ପାଇଁ ଆମମାନେ ବି ସବୁ ବସିଗଲୁଣୁ ସୋମରେ ଆଇସାରେ ବସିଛନ୍ତି ଆମର ଭାତ ଦିଆ ହେଇଯାଇଛି ଏବେ ମଟନ ଆସୁଛି ମଟନ ଖିଆ ହବ ଦେଖନ୍ତୁ ମଟନ କାକୁଡ଼ି ସାଲାଡ ରାଇସ ଖାଇବା ଏବେ ଟେଷ୍ଟ କରିବା ପୁରା ଟେଷ୍ଟ ହେଇଛି ବହୁତ ବଢ଼ିଆ ବନେଇଛନ୍ତି ନନା ରୋଷେଇ ଭଲ କରିଛନ୍ତି ଆଇସା ବି ସେଠି ବସି ଖାଉଛି ସୋମି ଖାଉଛି ମଟନଟା ବଢ଼ିଆ ଶିଖୁଛି ଚୁଣି ଆମର ଆଜି ତାଙ୍କର ଭୋଜି ଆମେ ସବୁ ଗେଷ୍ଟ ଆଜି ଖାଉଛୁ